ପିଲାମାନେ ଚଳିତ ବର୍ଷ ସୁରଭିର ସିନିୟର ବିଭାଗର ଇଲୋକେସନକୁ ନେଇକି ଆଜିର ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଯେଉଁଠି ବିଷୟବସ୍ତୁ ରହିଛି ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। ତାହେଲେ ଆସନ୍ତୁ ସେହି ସମ୍ବନ୍ଧୀୟ ଆଲୋଚନା ରଖିବା। ସୁରଭି ପ୍ରତିଯୋଗିତାରେ ବିଚାରପତି ଆସନରେ ଆସୀତ ପୂଜ୍ୟ ବିଚାରକ ମଣ୍ଡଳୀ, ମୋର ଶ୍ରଦ୍ଧେୟ ପ୍ରତିଯୋଗୀ ଭାଇ ଭଉଣୀମାନେ, ନିର୍ଦ୍ଧାରିତ ବିଷୟବସ୍ତୁ ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ସମ୍ବନ୍ଧରେ ମୁଁ ବକ୍ତବ୍ୟ ରଖିବାର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରୁଛି। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ପ୍ରଦେଶ ଆତ୍ମପ୍ରକାଶ କଲା। 2036 ମସିହା ବେଳକୁ ଓଡ଼ିଶା 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ନିଶ୍ଚିତ ଭାବେ ଆମ ହାତରେ ଥିବା ଏହି 11 ବର୍ଷ ଅତୀବ ଗୁରୁତ୍ୱପୂର୍ଣ୍ଣ ଅଟେ। ସମ୍ପ୍ରତି ଓଡ଼ିଶାର 34% ନାଗରିକ ହେଉଛନ୍ତି ଯୁବକ। ଏତେ ସଂଖ୍ୟକ ଯୁବକ ରାଜ୍ୟ ପାଇଁ ବୃହତ୍ତମ ମାନବ ସମ୍ବଳ ଅଟନ୍ତି। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ସାଂସ୍କୃତିକ ଐତିହ୍ୟ ବିମଣ୍ଡିତ ଏବଂ କ୍ରମବର୍ଦ୍ଧିଷ୍ଣୁ ମାନବ ଶକ୍ତିରେ ଭରା ଓଡ଼ିଶା ଦ୍ରୁତ ବିକାଶର ଅଖଣ୍ଡ କ୍ଷମତା ବହନ କରୁଛି। ଏହି ସମ୍ଭାବନା ତଥା ଆହ୍ୱାନମୂଳକ ଯାତ୍ରାରେ ଧନ୍ଦାମୂଳକ ଶିକ୍ଷା ଓ ବୈଷୟିକ ଶିକ୍ଷା ଅତୀବ ଗୁରୁତ୍ୱ ବହନ କରୁଛି। ଧନ୍ଦାମୂଳକ ଶିକ୍ଷା କୃଷି, ହସ୍ତତନ୍ତ୍ର, ମତ୍ସ୍ୟଚାଷ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, ହୋଟେଲ ଶିଳ୍ପ ଆଦି କ୍ଷେତ୍ର ସମ୍ବନ୍ଧୀୟ ନିଯୁକ୍ତି ଦେଇଥାଏ। ଏହା ମୁଖ୍ୟତଃ ଗ୍ରାମୀଣ ଯୁବକମାନଙ୍କୁ କର୍ମକୁଶଳ କରାଇ ନିଯୁକ୍ତିକ୍ଷମ କରିବାରେ ସହାୟକ ହୋଇଥାଏ। ଓଡ଼ିଶା ଷ୍ଟିଲ୍, ଆଲୁମିନିୟମ, ଲୌହଶକ୍ତି, ବୈଷୟିକ ଜ୍ଞାନର ଭଣ୍ଡାର ଘର ଅଟେ। ଧନ୍ଦାମୂଳକ ଓ ବୈଷୟିକ ଜ୍ଞାନରେ ପ୍ରଶିକ୍ଷିତ ଯୁବକମାନେ ଏହିସବୁ କ୍ଷେତ୍ରରେ ଶ୍ରମ ଶକ୍ତିର ପୂରଣ କରିବା ସହ ରାଜ୍ୟରେ ବେକାର ସମସ୍ୟାକୁ କମାଇବାରେ ସହାୟକ ହେବେ। ବୈଷୟିକ ଜ୍ଞାନ ସମ୍ବଳିତ ଧନ୍ଦାମୂଳକ ଶିକ୍ଷା ଉଦ୍ୟୋଗମାନଙ୍କ ପାଇଁ ଶ୍ରମ ଶକ୍ତି ପ୍ରସ୍ତୁତ କରି ରଖିବ। ବିଭିନ୍ନ ଉଦ୍ୟୋଗ ସମ୍ପର୍କିତ ଧନ୍ଦାମୂଳକ ଶିକ୍ଷା କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଉଦ୍ୟୋଗକାରୀ ସୃଷ୍ଟି କରି ଆଞ୍ଚଳିକ ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରାଇବ। ଉନ୍ନତ ବୈଷୟିକ ଜ୍ଞାନ କୌଶଳରେ ଧନ୍ଦାମୂଳକ ଶିକ୍ଷାକୁ ଅନଲାଇନ କିମ୍ବା ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ବନାଞ୍ଚଳ ତଥା ଗ୍ରାମାଞ୍ଚଳକୁ ପଠାଯାଇପାରିବ। ଏହାଦ୍ୱାରା ସମାଜର ପ୍ରତ୍ୟେକ ନାଗରିକମାନଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଇପାରିବ। ଫଳସ୍ୱରୂପ ଆଞ୍ଚଳିକ ବୈଷମ୍ୟକୁ ଦୂର କରାଯାଇପାରିବ। ଓଡ଼ିଶାର ଉନ୍ନତି ମୁଖ୍ୟତଃ କୃଷିର ପ୍ରଗତି ଉପରେ ନିର୍ଭର କରେ। ଆଧୁନିକ କୃଷି ପ୍ରଣାଳୀ, ଖାଦ୍ୟ ପ୍ରକ୍ରିୟାକରଣ, ଖାଦ୍ୟ ଉତ୍ପାଦନ, ବିହନ ପ୍ରସ୍ତୁତି ଉପରେ ପର୍ଯ୍ୟବେସିତ ଧନ୍ଦାମୂଳକ ଶିକ୍ଷା ଅଧିକ ଉତ୍ପାଦନକୁ ସୁନିଶ୍ଚିତ କରାଇବ। ପାଣିପାଗ ଅଧ୍ୟୟନ, ମୃତ୍ତିକା ପରୀକ୍ଷଣ, ଜଳସେଚନ କ୍ଷେତ୍ରରେ ବୈଷୟିକ ଜ୍ଞାନର ଉପଯୋଗ ଓଡ଼ିଶାର ଆର୍ଥିକ ଉନ୍ନତି ନିହାତି ଭାବରେ କରାଇବ ଏବଂ ଏହା ଅପରିହାର୍ଯ୍ୟ ଅଟେ। ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା ନୂଆ ଓଡ଼ିଶାର ଯୁବକମାନଙ୍କୁ ସୃଜନଶୀଳ କରାଇ ନିଯୁକ୍ତି ଲିପ୍ସୁ ବଦଳରେ ନିଯୁକ୍ତି ଦାତାରେ ପରିଣତ କରାଇବ। IT, AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟିକ୍ ସାଇନ୍ସ, ଡିଜିଟାଲ ମାର୍କେଟିଂରେ ଯୁବକମାନଙ୍କୁ ଦକ୍ଷ କରାଇ ପାରିଲେ ନୂଆ ଓଡ଼ିଶା ଅଚିରେ ହେବ ସମୃଦ୍ଧିରେ ପରିପୂର୍ଣ୍ଣ। ଧନ୍ଦାମୂଳକ ଶିକ୍ଷା ମହିଳା ଏବଂ ଓଡ଼ିଶାର ଏକ ବୃହତ ଗୋଷ୍ଠୀକୁ ସଶକ୍ତ କରାଇ ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିବ। ବୈଷୟିକ ଜ୍ଞାନରେ ସୁଶିକ୍ଷିତ ନାଗରିକ ଅନଲାଇନ କୋର୍ସ, ଡିଜିଟାଲ ସାକ୍ଷରତା ବୃଦ୍ଧି କରିବା ସହ ଇ-ଗଭର୍ଣ୍ଣାନ୍ସ ବ୍ୟବସ୍ଥାକୁ ସୁଗମ କରାଇବେ। ଆଧୁନିକ ଧନ୍ଦାମୂଳକ ଶିକ୍ଷା ସହିତ ବୈଷୟିକ ଜ୍ଞାନ କୌଶଳରେ ସିଦ୍ଧହସ୍ତ ଓଡ଼ିଶାର ନାଗରିକମାନେ 2036ର ସମୃଦ୍ଧ ବିକଶିତ ଓଡ଼ିଶା ଗଠନରେ ପ୍ରଭୂତ ଶକ୍ତି ହିସାବରେ ସହାୟକ ହେବେ। ଏତିକି କହି ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ। ପିଲାମାନେ, ଏ ଥିଲା ତୁମର ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ଏ ସମ୍ପର୍କିତ ସୁରଭିର ସିନିୟର ଇଲୋକେସନ। ସୁରଭି ସମ୍ପର୍କିତ ଅନ୍ୟାନ୍ୟ ବିଭାଗ ବିଷୟରେ ତୁମର ପ୍ରସ୍ତୁତି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ।